ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହା ଜୟ ମା ସମଲି। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲିଙ୍କର କୃପାରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଚାଲନ୍ ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲ୍ରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକ୍ କରିବେ। ଆଉ ଏଇଟା ଦେଖୁନ୍ ଶନିବାର ଦିନ ସକାଳ ଟାଇମ୍, ଯେନ୍ଟାକି ସବୁଆଡ଼େ ବନ୍ଧା ଚତରା ସାରିଲି। ଆଉ ଏଇଟା ବି ସାର୍ ଆମର ଭିତରେ ବି ସାରିନ। ଆଉ ଏଇଟା ଦେଖୁନ୍ ପ୍ୟାଣ୍ଟମାନଙ୍କୁ ମୁଇଁ ଚେକ୍ କରୁଛେ କାଣା କହତ। ଯେନ୍ଟାକି ରୁମାଲ ତ ଭରିଥିସନ୍, ଏକରେ ରୁମାଲ ଭରିଥିସନ୍, ତାପରେ ଦୁଇରେ କାଣା ଥିସି କହତ, ଖାଲି ରବର କଟର ପେନ୍ସିଲ କାଗଜ ଏନ୍ତାଟା ମାନେ ପେନ୍ ମାନେ ସବୁ ହେନ୍ତାଟା ମାନେ ପେନ୍ ମାନଙ୍କୁ ଭରି ଦିସନ୍। ଯେନ୍ଟାକି କାଚଲା ବେଲେ ନେଇକେ ମୋର ହାତେ ବାଜିକରି ପୁରା ହାତ ଏତି ଚାଁସି ନେ କହନ, ଯେତେବେଲେ କାଞ୍ଚି ଦେବ ନେଇକେ ନାଇଁ ଜାଣିକରି ଯଦି କାଞ୍ଚି ଦେବ ତ ବାଜିକରି ସେଟା ଦିନ ଭରିଆ ତାପରେ ଚେଉଁଥିବାନ ସେ ହାତଟା କିଛି କମ୍ କରି ନେଇ ହୁଏ। ତ ଏଇଟା ଦେଖୁନ୍ ମୁଇଁ ସବୁ ପେନ୍ ମାନଙ୍କୁ ଚେକ୍ କରୁଛେ ତ କେମିତି ଡଟ୍ ବାହାରୁଛି, କେମିତି କାଗଜ ବାହାରୁଛି, ସବୁ ତାମାନେ ହେନ୍ତା ଜିନିଷ ମାନେ ବାହାରୁଛି, କେମିତି ଚକ୍ ବାହାରୁଛି। ତ ଏଇଟା ସବୁକେ ଦେଖୁନ୍ ଗଦେଇଛେ। ଆଉ ଦିନେ ଯଦି କପଡ଼ା ନେଇ କାଞ୍ଚବ ନେଇକେ ବହୁତରେ କପଡ଼ା ହେଇଯାସି। କାଲି ସାରେ ନ ଡ୍ରେସ୍ କାଞ୍ଚିଥିଲି, ଯେନ୍ ଆଇରନ୍ ବି ନାଇଁ ମାରିପାରିଲି। ତ ଇଟାକେ ଦେଖୁନ୍ ବାହାର କରଉଛେ ମୁଇଁ। ଆଉ ଶନିବାରଟା କାଞ୍ଚି ଦେଲେ କାଲ୍କେ ଫେରି ରହିବାରଟା, ଫେରି ପୂଜାପାଠ ଅଛେ, ତ ଆଜି ମୁଇଁ କାଞ୍ଚି ଦେଲେ କାଣା ହେବା କି କାଲ୍କେ ଆଇରନ୍ ପତର ଭଲ ମାରିପାରମି ବୋଲୁଛେ। ଆଉ ଏଇଟା ଦେଖୁନ୍, ଆଉ ସମସ୍ତେ ଯାକ ଶୁଇଛନ୍, କି ବି ନା ଉଠବା ତାଲି। ତ ମୁଇଁ ଏଇଟା ଉଠିକିରି ମୋର କାମଧନ୍ଦା କରି ସାରିଲିନ, ବାହାର ଘଟା ସବୁ ସରିଲାନ, ଘରଦ୍ୱାର ବନ୍ଧା ଚତରା। ଏଇଟା ଦେଖୁନ୍ ମୋର ପୁଅ ବି ମୋର ସାଙ୍ଗେ ଉଠିଛେ, ସେ କାଣା ଲେଖାପଢ଼ା ତାର କରୁଥିଲା। ଟାଇମ୍ କେତେ ହେଇଛେ କହ ତ 5:30 ବାଜିଛେ, ତ ବାଦଲିଆ ପାଖ ତ କରୁଛେ ହେନ୍ତି। ଏଇଟା ଫେର ମୁଜା ପାସରି ଦେଇଥିଲି ତ ସେଥିଲାଗି ଫେର ନେଇ ଆସିଛେ। ଏଇଟା ଦେଖୁନ୍ ସବୁକେ ଗଦେଇଛେ, କାଞ୍ଚ ପାଲେ ତ ଗାଧି ଗୁଧା ସାରସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେଉଛେ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉ। ପୂଜାପାଠ ସବୁ ସରିଲା, ଆଉ କପଡ଼ାଟା ସବୁ କାଞ୍ଚିଛେ, ତ ଆଇରନ୍ ମାରିନି, କାଲି ଆଇରନ୍ ମାରିନି ବୋଲୁଥିଲି, ବୋଲିନି ମାରିନ, ଟିକେ ମୁଡ଼ୁଦା ଅଛି ତେଲି। ଆଉ ମୁଡ଼େ ଗାଧେଇବାର ଅପେକ୍ଷା ନେଇକି ମୁଡ଼ ଛଡ଼େଇ ଦେବ ବୋଲେ ଭଲ ହେସି, ଆଉ ଯେନ୍ ପୂଜାପାଠ କଲେ ଟିକେ ମୁଡ଼େ ଗାଧବାର୍କେ ପଡ଼ୁଛି କି ନାଇଁ। ତ ସେଦିନ ମୁଇଁ କାଁ କରସି କହ ତ ଶ୍ୟାମ୍ପୁ ଟିକେ ଦେଇ ଦେସି, ଶ୍ୟାମ୍ପୁ ଦେଲେ ଜଲ୍ଦି ଶୁଖି ଯାଇସି। ଟିକେ ଦେଖିବେ ହେଲେ ଯେନ୍ମାନେ ନାଇଁ କରୁଥିବେ ହେନ୍ତା କରିବେ, ମୁଡ଼େ ନାଇଁ ଗାଧିକି ନେଇ କାଁ ଶ୍ୟାମ୍ପୁ ଟିକେ ଦେଇଦେବେ ମୁଡ଼େ। ତ ଆର୍ ମୁଁ ଛଡ଼େଇକିରି ଗାଧବି କହ ତ, ନାଇଁ ଗାଧବି ବୋଲେ ଫେର୍ ନାଇଁ ଗାଧବାଟା ଫେର୍ ନାଇଁ ବୁଝିବେନ। ତ ଶ୍ୟାମ୍ପୁ ଟିକେ ଦେଇକି ଯଦି ମୁଡ଼େ ଗାଧିଲେ ତ ମୁଡ଼ ଟିକେ ଜଲ୍ଦି ଶୁଖ୍ସି, ବାକି ମୋଟା ତ କେତେବେଳେ ନାଇଁ ଶୁଖେ। ଶ୍ୟାମ୍ପୁ ଦେଇଥିଲେ ବି ଦେଖୁନ୍ ଆଉ ପୁରା ଉଦା ହେଇଛି, ଏଥିଲାଗି ବୋଲିକିରି ମୋର ମୁଡ଼ ବହୁତରେ ଦୁଃଖାସି। ଉପାସ ବାହାର କଲେ ବେଶୀ କରି ପୁଜନ୍ତିଆ ଭାଇଜନ୍ତିଆ କେ ନେଇକେ ହେଟା ବେଶୀ ଦୁଃଖାସି। ଆଉ ବାକି ଉପାସମାନଙ୍କୁ ତ ପାନି ପୁନା ଟିକେ ପିଇ ହେଉଛେ। ଆଉ ଦେଖୁନ୍ ଆଉ କାଣା କାଣା ହେବା ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି, ନା କିଛି ବି ହେବା। ଆଉ କାଲି ଠାନୁ ନା ବାଦଲ ବାଦଲ କରୁଛେ, ନା କେନ୍ତା ହେବା କି ଜାଣ, ବାଦିଲି ଆପା କରିଛେ। ତ ଚାଲନ୍, ଆଉ ଯାହା ଆଣିଛେ ମୁଇଁ କାଲି ପୂଜା ସାମାନ ବି ଏଇଟା ବି ଦେଇ ରଖିଦେଇଛେ, ଦେଖୁନ୍ କୁଲର ଉପରେ ରଖିଛେ। ତ ହେନେ ଖାଲି ପାରା ପୁରା ଉଷୁନ, ସେ ଜାଲି ଦେଲା କି ବି ପାରା। ତ ଜରିରେ ଥୁଆ ହେଇଥିଲା ତ ମୂଷା ବି ରାତି ନେଇଯାଉଛନ୍, ତାପରେ ଯେ ଖାଇ ଦେଉଛନ୍, ମାଠା କରି ଦେଉଛନ୍, ତ ଇନେ ଆଣିକି ରଖିଦେଇଛନ୍। ତ ଇହାଦିନି ଫେର୍ ନେମି ମାଆପୁର ଘରକେ, ଚାଲୁ ହେନେ ଫେର୍ ରଖିଦେମି ବୋଲେ ଟିକେ ହାବା ପବନ ପାଇବା, ଯାହା ହେବା ଆମେ ସେୟାର କରି ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉ। ତ ଏଇଟା ବସିଛେଁ ତଲେ, ଏଇନା ବହିପତ୍ର ସବୁ ପଡ଼ିଥିଲା ତ ସେଟା ଟିକେ ଭରି ଭୁରା ଦେଲି ବ୍ୟାଗ୍ମାନଙ୍କୁ। ଏଇଟା ବସିଛେଁ ତ ମିଲ୍କି ଆସିଲା ନେ ଗାଁ ସବୁ ପକାମା, ଉଠୁ ଗଲା ତ ଟିକେ ନାଇଁ ଉଠିଲା କି ନେ ଗାଁ, ଏଇଟା ସେ ଦୌଡ଼ି ଦୌଡ଼ି ପଲାଲା ନ। ତ ଆଜି ବନାମା ଚାଲୁ, ଲାଉ ତ କାଲି ରାନ୍ଧିଦେଲି, ଖାଲି ଅଛି ଯେ ଏଟାକେ ଡାଲି ପକେଇକି ରାନ୍ଧମି, ତ ସେଟା ମୁଇଁ ରେସିପି ଆପଣମାନଙ୍କୁ ସେୟାର କରିମି। ତ ଚାଲୁ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉ, ଆର୍ ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକ୍ କରିବେ। ଯେନ୍ମାନେ ନୂଆ ଦେଖୁଛନ୍ ମୋର ଭିଡ଼ିଓ ନେଇକେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ଫୁଲ୍ ୱାଚ୍ କରିକି ଟିକେ ଦେଖୁନ୍, ତ ଭଲ ଲାଗ୍ବା ଆପଣମାନଙ୍କୁ ବି ଭିଡ଼ିଓ। ଆପଣମାନଙ୍କ ନିକେ ଯାଇକରି ମୁଇଁ ବି ଜଏନ୍ କରିମି। ତ ଚାଲୁ ତ ଚାଲୁନ୍ ବସାମା ଡାଲ୍, ଆଉ ଗୋଟେ ଦେଖୁନ୍ ପ୍ରେସର୍ରେ ତରକାରୀ ହେଇଥିଲା ତ ସେଥିଲାଗି ଟିକେ ଲାଗିଛି, ଆଉ ଟିକେ ଇନୋରୁ କରିବି। ତ ଏଇଟା ଦେଖୁନ୍ ଗରମ ପାଣି ଦେଇଦେଇଛେ, ଆଉ ଛୋଟ ଛୋଟ ପିସ୍ କରି କାଟିଥିଲି ଲାଉ, ତ ସେଟାକି ମୁଇଁ ପକେଇକରି ଆଜି ଡାଲ୍ ବସାମି। ଆର୍ ଛୁଆମାନଙ୍କୁ ଦେଖ ହେନ୍ତା ରାନ୍ଧିକିରି ଦେଲେ ନାଇଁ ଖାଇବାର ସେମାନେ, ତ ଡାଲ୍ରେ ଭାବିଲି କି ଡାଲ୍ରେ ଆଜି ଟିକେ ରାନ୍ଧି ଦେଖ୍ସି ବୋଲିକିରି। ଆଉ ତିଆସି ଡାଲ୍ ଦେଲେ ନେଇକି ବହୁତ ଟେଷ୍ଟ ଲାଗ୍ସି, ତ ତିଆସି ଦେଲେ ଆଉ ଲାଉ ଦେଇକି ରାନ୍ଧସନ୍, ଡାଲ୍ ରାନ୍ଧିଲେ ଆମେ ବି ରାନ୍ଧସୁଁ ହେନ୍ତା, ତ ପ୍ରାୟ ହେନ୍ତା ରାନ୍ଧସୁଁ ତିଆସି ଡାଲ୍ ଦେଇକିରି। ତ ଏଇଟା ଦେଖୁନ୍ ହଲଦି ଟିକେ ନୁନ୍ ଟିକେ ଆଉ ଲାଉ ଦେଇକିରି ମୁଇଁ ସିଟି ମରେଇ ଦେଉଛେ, ତିନିଟା ସିଟି ହେଇଗଲେ ନେଇକି ଏଇଟା ପୁରା ଭଲସେ ସିଝିଯିବା। ଇଆଡ଼େ ଦେଖୁନ୍ ମୋର କରେଇକି ବି ବସେଇ ଦେଇଛେ, ଆଉ ଗ୍ୟାସ୍ ଗଲା ପରେ ପରିଜିମା।
ତ ତେଲ ଟିକେ ଗରମ ହଉ ତ ଏଇଟା ଦେଖୁନ୍ ଗ୍ୟାସ୍ ଗଲା ପରେ ଦେଖୁନ୍ କେନ୍ତା ମସ୍ତ ହେଇକିରି ସିଝିଛେ ଆଉ ପୁରା ମେଣ୍ଟ ହେଇଯାଇଛେ। ତ ଏନ୍ତା ହେଲେ ଏକା ଭଲ୍ ଲାଗ୍ସି। ତ ଚାଲୁନ୍ ଏଇଟା ଖାଇବେ ଛୁଆମାନେ, ଡାଲି ଦେଲେ ଏକା ଖାଇବେ, ବାକି ସାଧା ରାନ୍ଧିଲେ ନାଇଁ ଖାଇବାର୍, ଆଉ କିଏ ବି ନାଇଁ ଖାଇବାର୍, ନାନୀମାନେ ବି ନାଇଁ ଖାଇବାର୍, କିଏ ଯେନ୍ଟାକି ଶ୍ରାବଣ ମାସ ଚାଲିଛେ ତ ସେମାନେ ନାଇଁ ଖାଇବାର୍, ଆମେ ଖାଲି ଖାଉଛୁଁ। ମୁଇଁ ତ ଖାଇସି, ମୋତେ ଭଲ୍ ଲାଗ୍ସି, ସନ୍ତିଲେ ବି ଭଲ୍ ଲାଗ୍ସି, ବେସା ଦେଲେ ବି ଭଲ୍ ଲାଗ୍ସି, ତ ଏନ୍ତା ବି ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍ ତେଲ ଆର୍ ସୁର୍ଷୁ ଦୁଇଟା ତାମାନେ ହେଇଗଲା, ଗରମ ହେଇଗଲା, ତାପରେ ଫୁଟି ଫୁଟା ବି ଗଲାନ ଦେଖୁନ୍ ସୁର୍ଷୁ। ଆଉ ଗୋଟା ଦେଖୁନ୍ ଲେସୁନ୍ ଟିକେ ଦେଇଛେଁ, ଅଦା ଦେଇଛେଁ, ପରଜନ ଏଇଟା ନେଇକା ଟିକେ ଅଲଗା କରି ପରଝିବ ବୋଲେ ନିକା ଭଲ୍ ଲାଗ୍ସି। ଅଲଗ ବୋଲେ ଇଟା ଇ ଯେନ୍ ପରଝୁଛେ ନେଇକା ଏନ୍ତା କରି ପରଝିଲେ ଏକା ତିଆସି ଦେଲ ଦେଇଥିବେ ତ ଭଲ୍ ଲାଗ୍ସି। ଅଦା ଉଦି ପାତଲଘଣ୍ଟା ହୁଣ୍ଟି ଦେଇକରି, ତ ଇଥିରେ ଆମେ ପାତଲଘଣ୍ଟା ନେଇ ଦେଇ, ବିନା ପାତଲଘଣ୍ଟାରେ ଏଇଟା ଆମେ ପରଝୁଛେଁ ଦେଖୁନ୍। ଆଉ ମୋର ଅଦା ଟିକେ କରି ହେଲା ପରେ ତାପରେ ମୁଇଁ ଲେସୁନ୍ ଦେଇଦେଇଛେଁ, ଆଉ ଟିକେ ମିର୍ଚା ଦେଇଦେଇଛେଁ, ଆର୍ କମ୍ ଦେଲ୍ ବି ରାନ୍ଧୁଛେଁ ଯେନ୍ଟା ଛୁଆମାନେ ଖାଇବେ ବୋଲି। ଆଉ ମାମକୁ ହେଇଯିବା ଦୁଇଜଣକୁ, ତ ଛୁଆମାନେ ଖାଇବେ, ଛୁଆମାନେ ବୋଲେ କେତେ ଦୁଇଟା କି ତିନିଟା ନ ଛୁଆ ଖାଉଛୁଁ, ତିନିଟା ଛୁଆ ତ ଏନ୍ତାକରି ଖାଇବେ। ଆଉ ନାନୀମାନେ କିଏ ନାଇଁ ଖାଇବା, ସେମାନେ ଲାଉ ଏନ୍ତା ଦାଲ୍ ମାନେ ମୁସୁରି ଦାଲ୍ ଏନ୍ତାଟା ବି ନାଇଁ ଖାଇବା। ତ ଏଇଟା ଦେଖୁନ୍ ହେଇଗଲା ପରେ ତାପରେ ଦେଇଛେଁ ମୁଇଁ ଉଇଲ୍କେ ଦେଇଛେଁ, ପତଲା ପତଲାରେ କାଟିକି ନେଇକା ଉଇଲ୍କେ ଦେଇଛେଁ। ଉଇଲ୍ ଲାଲ୍ ହେଲା ପରେ ଯାଇକି ମୁଇଁ ଦାଲ୍କେ ଦେମି, ତ ଦାଲ୍ ଆଜ୍ଞା ପରଝିବ ଯେ ଏନ୍ତା ପରଝନା ତାମାନେ ପରଝନାତି ସବୁ ଅଛେ ସତେ ଦାଲ୍ର। ଆଉ ଆମର୍ ଗାଁମାନଙ୍କୁ ଟିକେ ବେଶୀ ଭଲ୍ ଲାଗ୍ସି ଦାଲ୍ ପରଝୁଥିବେ ବୋଲେ ନେଇକା, ଇ ମୁଡ଼େ ପରଝୁଥିଲେ ପୁରା ସେ ମୁଡ଼ିଆ ବାସୁଥିବା, ଏତେ ମସ୍ତ ବାସୁଥିବା ଯେ ଦାଲ୍ ପରଝା ସତେ କହରି ଯାଉଥିସି ଏରିଆ। ତ ମୁଇଁ ବି ଚେଷ୍ଟା କରସି କି ହେନ୍ତା ମୁଇଁ ପରଝିମି ବୋଲିକରି, ବାକି ଉଇଲ୍ ଦେଲେ କାଣା ଆସିକି ତାର୍ ଦାଲ୍ର ବାସନା ଆଉ ଟିକେ ଭଲ୍ କରି ନା ଆସେନ। ସାଧା ଯଦି ସୁର୍ଷୁ ସୁର୍ଷା ଦେଇକିରି ପରଝିବ ନେଇକା ଲେସୁନ ଲୁସୁନା, ତାର୍ ବାସନା ପୁରା ତାମାନେ ଏରିଆ ହଟିଯିବା। ତ ହେନ୍ତା ଆସି ତ ଦେଖୁନ୍ ଦାଲ୍କେ ମୁଇଁ ରୋକିଦେଲି, ଆଉ କେନ୍ତା ମସ୍ତ ହେଇକିରି ମୋ ଦାଲ୍ ରେଡ଼ି ହେଇଗଲା। ଲାଉ ଦିଆ ଦାଲ୍ ଦେଖୁନ୍, ଆର୍ ଇଟା ଛୁଆମାନେ ଖାଇ ବସିବେ। ଚାଲୁନ୍ ମୁଇଁ ଟିକେ ବାଢ଼ି ଦେସି, ଆଉ ମିଲ୍କି ବି ନେଇକା ଗାଧବାଲି କେନ୍ତା ହେଉଛି ରୋଡ଼ୁଛି, ଆଜି ପ୍ୟାନ୍ ପୁରାଇଛି କି ନି, ତ ଗାଧବାଲି କେନ୍ତା ହେଉଛି। ତ ଏଇଟା ଦେଖୁନ୍ ଭାତ ତରକାରୀ ମୋର ପକେଇ ଦେଇଦେଲି, ଆଉ ଏଇଟା ମିଲ୍କି ଦେଖୁନ୍ ଗାଧୋଇ ଯାଇଛି ଗାଧୁଆ କରିକି, ତାର ସୁଇମିଂ ପୁଲ୍ରେ ପ୍ୟାନ୍ ପୁରାଇଛି କି ନି, ତ ସେ ଯେନ୍ତା ହେଉଛି ନା କ'ଣ, ଏଇଟା ମୁଇଁ ଉତରୁ ବସେ ନା ଉତରିବା, ତାର ମାମାକେ ପଚାରିଲେ କିଟା ଉତରିବା ସିଏ। ତ ଦେଖୁନ୍ ଆଉ ଇନେ କାଁ ବୋଲଛେ କହ, ତ ମଛଲି ବୋଲଛେ, ତ ମୋର ଗୋଡ଼ ମଛଲି ହେଇଛେ ବୋଲଛେ, ଦେଖୁନ୍ କିନ୍ଦୁରୁଛି, ତ ବେଶୀ ପ୍ୟାନ୍ ହେଇଛି ଏଠି ଟିକେ ଏନ୍ତା ଦିଶୁଛେ, ତ ସେଥିଲାଗି ସେ ପଡ଼ି ବି ଯାଉଛେ, ମୋର ପ୍ୟାଣ୍ଟ ଉଦା ହେଇଗଲା ବୋଲିକି ଏଇଟା ଦେଖୁନ୍ ତାର ମାଆକେ କହୁଛେ। ତ ହେନ୍ତା ଅଛେ, ଆଜି ଛୁଆମାନେ ସମସ୍ତେ ଘରେ ଅଛନ୍, ତ ଜଲ୍ଦି ଜଲ୍ଦି ଟିକେ ଗୁଧା ପୁଧା ସବୁ ସାରି ଦେଲେନ, ସମସ୍ତେ ଗାଧି ସାରିଲେନ, ଟିକେ ଜଲ୍ଦି ଗାଧିଛନ୍। ତ ଚାଲୁନ୍ ଆଉ ଜଣେ ଖାଇବାକେ ମୁଇଁ ଦେଇଦେଇଛେ, ବାକି ଛୁଆ ସମସ୍ତେ ଖାଇବେ। ଏଇଟା ଦେଖ କେନ୍ତା କହୁଛେ, ପୁରା ଇହାଚନି ବୁଡ଼ି ଗଲାନ, ତ ଏଇଟା ରୋଡ଼ୁଛେ ମୋତେ ଦେଖୁଛି, ଆର୍ ଏନ୍ତା ହେଉଛି ଏଇଟା, ତ ଭିଡ଼ିଓ କହୁଛେ କି ନାଇଁ, ତ ସେ ଦେଖୁଛି, ଆଉ ମୋତେ ଫଟୋ ଘିଚ୍ ମା ଫଟୋ ଘିଚି ଆ ବୋଲୁ, ସେ ଡାକି ଯାଉଥିବା, ଯେତେବେଳେ ଫଟୋ ଘିଚିବ ସେତେବେଳେ ଦେଖିନି। ଡାଲମା ଦେଖିଲି ରେଡ଼ି ହେଇଗଲା, ଆଉ ଯେ ମିଲ୍କି ବି ଗାଧିକିରି ଗଲାନ, ଯେନ୍ଟା ଦେଖାଲି ଗାଧୁଥିଲା ସେ ଟବ୍ରେ ଯେନ୍ ପ୍ୟାନ୍ ଭରିକିରି, ତ ସେଥିରେ ଯଦି ପ୍ୟାନ୍ ଭରିଦେଲ ନେଇକା ମୋର ସାନପୁର ବି ବହୁତରେ ମନ ଗାଧବାର, ତ ସେ ଯଦି ଗାଧଲା ନେଇକା ଟବ୍ ଫାଟିଯିବା, ତାମାନେ ଗ୍ୟାସ୍ ପଲେଇ ଗଲେ ଗଲା, ଉପରଟା ଗ୍ୟାସ୍ ଯାଏସି ବୋଲିକିରି ଫେର୍ ଏଟାକେ ପେଞ୍ଚ କରିକିରି ପମ୍ପ ଦେଇକିରି ଫେର୍ ପ୍ୟାନ୍ ଭରା ହେସି, ତ ସେ ବି ନା ମାନେ ନା ସେ ବି ହେନ୍ତା ହଉଥିସି, ମୁଇଁ ଗାଧମି ତାମାନେ ଉଦିଲି ଉଦିଲି ଗାଧବା, ଯେନ୍ଟାକି ଆମ ସମ୍ବଲପୁରୀ ଭାଷିରେ ଯେନ୍ତା ପହଁରି ପହଁରି ଗାଧବାଟାକି, ତ ହେନ୍ତା ଆଉ ସେମାନେ ତାମାନେ ଉଦିଲ୍ମି ଗାଧମି ବୋଲ୍ବା, ହେନ୍ତା ଆମର ଗାଁ ଗଲେ ଗାଧସି ଯେନ୍ତା ବନ୍ ଜୋର ହେନ୍କେ ଯାଇକିରି ଗାଧବି, ଆର୍ ବହୁତରେ ପାନ୍ ଗାଧସନ୍ ଆମର ଦୁଇ ଛୁଆ ଏକା, ହେନ୍ତା ଥଣ୍ଡା ନେଇ ହୁଏ କି କେତେବେଲେ କାଣା ନେଇ ହୁଏ କି ଜର୍ତ ବି ନେଇ ଆନି, ବହୁତରେ ପାନ୍ ଗାଧସନ୍, ତ ଇନେ ହେନ୍ତା ବଲ୍ସି ସିଏ, ହେତି ଯେତେବେଲେ ପ୍ୟାନ୍ ପୁରେଇଥିସନ୍ ଆଜ୍ଞା ଗାଧମି ବୋଲିକରି ସେ ଖୁସି ହେଇଯାଉଥିସି, ବାକି ମୁଇଁ ତାହାକେ ମନା କରସି ନା ବେଟା ସେଟା ଛୋଟ ଛୁଆଟା, ଆଉ ତୁ ଯଦି ଗାଧବୁ ତ ଫାଟିଯିବା, ତ ହେନ୍ତା ବୋଲିକି ତାହାକେ ଭୁତାସି ଆର୍ ବୁଝାସିଁ ବି, ତ ତାହାକେ ଯେନ୍ତା ଗାଧି ସାରିଲା ମିଲ୍କି ମୁଇଁ ସାଇକି ପ୍ୟାନ୍ ରୁକିଦେଲି, ସେ ମୋର ଯେଟା ଆଣିକି ମୁଇଁ ଥୋଇଦେଲି ତରାକେ, ଆଉ ସେ ତ ନାଇଁ ମାନିବି ନା ଗାଧି ବି ପକାବା, ତ ଆର୍ ଗୁରସ୍ ଡବା ମାନେ ଯେନ୍ ଅଛେ ସେଥିରେ ସେ ଗାଧ୍ସି, ଗାଧିଲା ବି ହେଥିରେ ଏକା। ତ ଚାଲୁ ଆଉ ଆଜି ଭିଡ଼ିଓ କେନ୍ତା ଲାଗ୍ଲା ଯେ ବତାବି, ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗ୍ଲା ତ ଲାଇକ୍ ଟିକେ କରିବେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର୍ କରିଦେବେ। ତ ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ, ଜୁହାର ଜୟମା ସମଲେଇ।